ବନ୍ଧୁଗଣ, ଆପଣମାନେ ତ ଦେଖିଥିବେ ଶ୍ରାବଣ ମାସରେ ଶିବ ଭକ୍ତ କାଉଡ଼ି ଯାତ୍ରା ପାଇଁ ଯାଇଥାନ୍ତି। ଗେରୁଆ ରଙ୍ଗର ବସ୍ତ୍ର, କାନ୍ଧରେ ବାହୁଙ୍ଗି ଓ ଭୋଲେ ବାବା ପାର କରେଗା ଓ ଜଟିଆ ବାବା ପାର କରେଗା ନାରା ନେଇ ଖାଲି ପଦ୍ମରେ ଆସ୍ଥାର ସହ ଏକ ଯାତ୍ରାକୁ ପୂରଣ କରିଥାନ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି କାଉଡ଼ି ଯାତ୍ରା କ'ଣ ଏବଂ ଶ୍ରାବଣ ମାସରେ ଏହାର ସମ୍ପର୍କ କ'ଣ? ତ ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କାଉଡ଼ି ଯାତ୍ରାର ପରମ୍ପରା କେମିତି ଆରମ୍ଭ ହେଲା। ବନ୍ଧୁଗଣ, ମୁଁ ହେଲି ଆପଣଙ୍କ ବନ୍ଧୁ ବିଭୂତି ଏବଂ ଆପଣମାନେ ଦେଖୁଛନ୍ତି ବିଚିତ୍ର ଦୁନିଆ। ସାଧାରଣତଃ କାଉଡ଼ି ଯାତ୍ରା ଶ୍ରାବଣ ମାସରେ କରାଯାଇଥାଏ, କାହିଁକିନା ଶ୍ରାବଣ ମାସକୁ ଭଗବାନ ଶିବଙ୍କର ଭକ୍ତିର ମାସ ବୋଲି କୁହାଯାଇଥାଏ। ଏହି ପବିତ୍ର ମାସରେ ଲୋକେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଲାଗି ପଡ଼ିଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳାଭିଷେକ କରିବାର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏଇଥିପାଇଁ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା କାଉଡ଼ି ଯାତ୍ରାର ମହତ୍ତ୍ୱ। ଯଦି ଆପଣଙ୍କୁ ଭଗବାନ ଶିବଙ୍କର କୃପା ଲାଭ କରିବାର ଅଛି ତ କାଉଡ଼ି ଯାତ୍ରା ଏକ ଭଲ ଉପାୟ ଅଟେ। ହଁ ବନ୍ଧୁଗଣ, ଏହି ଯାତ୍ରା ଆମ ବ୍ୟକ୍ତିତ୍ୱ ବିକାଶ ପାଇଁ ବହୁତ ସହାୟକ ହୋଇଥାଏ। କେବଳ ଏତିକି ନୁହଁ, ଲମ୍ବା କାଉଡ଼ି ଯାତ୍ରାରେ ଶିବଭକ୍ତଙ୍କ ମନରେ ସଂକଳ୍ପ ଶକ୍ତି ଓ ଦୃଢ଼ ଆତ୍ମବିଶ୍ୱାସ ଜାଗ୍ରତ ହୋଇଥାଏ। ଏଥିରୁ ଆମେ ନିଜର କ୍ଷମତା ଗୁଡ଼ିକୁ ଭଲ ଭାବେ ଜାଣିପାରିବା ଏବଂ ଏହା ସହ ଆମ ଶକ୍ତିର ବି ଅନୁମାନ ଲଗାଇ ପାରିବା। ଏହା ହିଁ ଏକ କାରଣ ଯେ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ନିଜ ବାଉଙ୍ଗିରେ ପବିତ୍ର ଜଳ ଧରି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇ ବଡ଼ ଶ୍ରଦ୍ଧା ସହ ଶିବଲିଙ୍ଗରେ ଜଳାଭିଷେକ କରିଥାନ୍ତି। କୁହାଯାଏ ଯେ ସମସ୍ତ ଦେବତା ଶ୍ରାବଣ ମାସରେ ଆରମ୍ଭ କରିଥାନ୍ତି, ତ ଏହି ମାସରେ ଭଗବାନ ଶିବଙ୍କ ମନରେ ନିଜ ଭକ୍ତଙ୍କ ପ୍ରତି ବାତ୍ସଲ୍ୟ ଜାଗ୍ରତ ହୋଇଥାଏ। ତ ବନ୍ଧୁଗଣ, ଆସନ୍ତୁ ଆଗକୁ ଜାଣିବା କାଉଡ଼ି ଯାତ୍ରାର କେତେକ ନିୟମ। ଯେକୌଣସି ଭକ୍ତ କାଉଡ଼ି ଯାତ୍ରା ପାଇଁ ଘରରୁ ବାହାରିଥାନ୍ତି ତ ସେ କୌଣସି ପ୍ରକାରର ବି ନିଶାଦ୍ରବ୍ୟ ସେବନ କରିବା ତାଙ୍କ ପାଇଁ ପାପ ସମାନ ଅଟେ। ଏହି ପବିତ୍ର ଯାତ୍ରାରେ ମାଂସ, ମଦ ଆଦିର ସେବନ କରିବା ମନା ଅଟେ। ଯଦି ଆପଣ ସ୍ନାନ କରିନାହାନ୍ତି ତ ଆପଣ କାଉଡ଼ି ଯାତ୍ରୀ ହୋଇଥିଲେ ମଧ୍ୟ ବାଉଙ୍ଗିକୁ ହାତ ଲଗାଇ ପାରିବେ ନାହିଁ। ଧ୍ୟାନ ରହିବା ଦରକାର ଯେ ତେଲ, ସାବୁନ, ପାନୀୟ ଆଦି ଜିନିଷ ଗୁଡ଼ିକୁ ବି ବ୍ୟବହାର କରିବା ମନା ଅଟେ। କେବଳ ଏତିକି ନୁହଁ, କାଉଡ଼ି ଯାତ୍ରୀମାନଙ୍କୁ କୌଣସି ବି ଚାରି ଚକିଆ ବା କୌଣସି ବାହନ ଉପରେ ଚଢ଼ି ଆରାମରେ ଯାତ୍ରା କରିବା ମନା ଅଟେ ଏବଂ ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ଚମଡ଼ାରେ ପ୍ରସ୍ତୁତ କୌଣସି ବସ୍ତୁକୁ ସ୍ପର୍ଶ କରିବା ମନା ଏବଂ ତାହା ସହ ରାସ୍ତାରେ କୌଣସି ବୃକ୍ଷ ତଳେ ବାଉଙ୍ଗି ରଖିବା ମନା ଅଟେ। କାଉଡ଼ି ଯାତ୍ରା ସମୟରେ ବୋଲ ବମ୍ ଓ ଜୟ ଶିବ ଶଙ୍କର ନାରା ଉଚ୍ଚାରଣ କରୁଥିବା ଦରକାର ଏବଂ ତା ସହ ବାଉଙ୍ଗିକୁ ମୁଣ୍ଡ ଉପର ପଟୁ ନେବା। ଯେଉଁଠି ବାଉଙ୍ଗି ରଖା ହୋଇଥିବ ତା ସାମ୍ନାକୁ ବିନା ବାଉଙ୍ଗିରେ ଯିବା ମନା ଅଟେ। ଏହି ନିୟମକୁ ପାଳନ କରିବା ଅତି ଆବଶ୍ୟକ। ବନ୍ଧୁଗଣ, ଏତେ କଠିନ ନିୟମର ପାଳନ କରି ପ୍ରତ୍ୟେକ କାଉଡ଼ି ଯାତ୍ରୀ ନିଜର ଏହି ଖାସ୍ ଯାତ୍ରାକୁ ପୂରଣ କରିଥାନ୍ତି। ଏଥିରୁ ମନର ସଂକଳ୍ପ ଶକ୍ତିର ଜନ୍ମ ହୋଇଥାଏ। ବନ୍ଧୁଗଣ, ଏବେ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବ ଯେ ଏହି ପରମ୍ପରା ଆରମ୍ଭ କେମିତି ହେଲା। ତ ଚାଲନ୍ତୁ ଜାଣିବା ଏହି ପରମ୍ପରା କେମିତି ଆରମ୍ଭ ହେଲା। ପୁରାତନ କଥା ଅନୁସାରେ ଭଗବାନ ପରଶୁରାମ ଦିଗ୍ବିଜୟ ଯେତେବେଳେ ସମଗ୍ର ବିଶ୍ୱକୁ ଜିତି ଯାଇଥିଲେ, ସେତେବେଳେ ସେ ମୟୂରାଷ୍ଟ୍ର, ଯେଉଁଟାକି ଆଜି ମିରଟ ନାମରେ ପରିଚିତ, ତାହା ଦେଇ ଯାଇଥିଲେ। ସେ ପୁରା ନାମକ ସ୍ଥାନରେ ଯାଇକି ଆରାମ କରିଥିଲେ। ଏହି ସ୍ଥାନଟି ତାଙ୍କୁ ଭାରି ପସନ୍ଦ ଆସିଥିଲା। ଏଇଥିପାଇଁ ସେହି ସ୍ଥାନରେ ଶିବ ମନ୍ଦିର ବନାଇବା ପାଇଁ ସେ ସଂକଳ୍ପ ନେଇଥିଲେ। ଏହି ମନ୍ଦିରରେ ଶିବଲିଙ୍ଗ ସ୍ଥାପିତ କରିବା ପାଇଁ ପଥରର ଆବଶ୍ୟକତା ଥିଲା। ସେହି ପଥରକୁ ଆଣିବା ପାଇଁ ସେ ହରିଦ୍ୱାର ଗଙ୍ଗା ତଟରେ ପହଞ୍ଚିଥିଲେ। ସେଇଠି ପହଞ୍ଚି ମା ଗଙ୍ଗାଙ୍କର ଆରାଧନା କରିଥିଲେ ଏବଂ ମନ୍ତବ୍ୟ ରଖି ମାତାଙ୍କୁ ଏକ ପଥର ଦେବା ପାଇଁ ବିନତି କରିଥିଲେ। ପରଶୁରାମଙ୍କ ଏହି ବିନତି ଶୁଣି ସେଠାରେ ଥିବା ପଥର ଗୁଡ଼ିକ ଯିବାକୁ ଇଚ୍ଛୁକ ନଥିଲେ, କାହିଁକିନା ସେମାନେ ଦେବୀ ଗଙ୍ଗାଙ୍କ ଠାରୁ ଦୂରରେ ରହିବାକୁ ଚାହୁଁନଥିଲେ। ତ ସେତେବେଳେ ଭଗବାନ ପରଶୁରାମ କହିଲେ ଯେ ଯେଉଁ ପଥର ସେ ସେଠାକୁ ନେଇଯିବେ ତାହାକୁ ଗଙ୍ଗା ଜଳ ଦ୍ୱାରା ଅଭିଷେକ କରାଯିବ। ତାପରେ ହରିଦ୍ୱାରର ଗଙ୍ଗା ତଟରୁ ନିଜେ ପଥର ନେଇ ଆସିଲେ ଏବଂ ତାହାକୁ ଶିବଲିଙ୍ଗ ରୂପରେ ପୁରେଶ୍ୱର ମହାଦେବ ମନ୍ଦିରରେ ସ୍ଥାପିତ କଲେ। କୁହାଯାଏ ଯେ ଯେବେଠାରୁ ପରଶୁରାମ ହରିଦ୍ୱାର ଠାରୁ ପଥର ଆଣି ତାକୁ ପୁରେଶ୍ୱର ମହାଦେବ ମନ୍ଦିରରେ ସ୍ଥାପିତ କଲେ, ସେବେଠାରୁ କାଉଡ଼ି ଯାତ୍ରାର ଆରମ୍ଭ ହେଲା। ଏହି ମାନ୍ୟତା କାରଣରୁ ଆଜି ବି ଶିବଭକ୍ତ କାଉଡ଼ିମାନେ ସବୁ କଷ୍ଟକୁ ସହି ହରିଦ୍ୱାର ଠାରୁ ଗଙ୍ଗାଜଳ ଆଣି ପୁରେଶ୍ୱର ମହାଦେବ ଶିବଲିଙ୍ଗରେ ଅର୍ପିତ କରିଥାନ୍ତି। ତ ସମସ୍ତ ଭକ୍ତ କୁହନ୍ତୁ ହର ହର ମହାଦେବ, ଓମ୍ ନମ ଶିବାୟ। ଭଗବାନ ଶଙ୍କରଙ୍କ ସମସ୍ତ ଭକ୍ତ କମେଣ୍ଟରେ ଓମ୍ ନମ ଶିବାୟ ବା ହର ହର ମହାଦେବ ନିଶ୍ଚୟ ଲେଖିବେ। ଏହା ସହ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏମିତି ହିଁ ଅନେକ ରୋମାଞ୍ଚକ ଏବଂ ରହସ୍ୟମୟ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖାଇବୁ।
ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓ ସହ। ସେଥି ପର୍ଯ୍ୟନ୍ତ ନମସ୍କାର ବନ୍ଧୁଗଣ।